ପଟ୍ଟନାୟକେ ପଇସାଟିଏ। ଆସିକା ବସ୍ଷ୍ଟାଣ୍ଡରେ ବସ୍ ରହିବା ସଙ୍ଗେ ସଙ୍ଗେ ଶୁଣାଗଲା, ପଟ୍ଟନାୟକେ ପଇସାଟିଏ। ଅନବରତ ଘଡ଼ ଘଡ଼ ଦମ୍ ଦମ୍ ଭଁ ଭଁ ଶବ୍ଦ ଶୁଣି ଶୁଣି କାନ ତାବଦା ହୋଇଯାଇଥାଏ। ମନ ତିକ୍ତ ହୋଇଉଠେ। ଧୂଳିପୂର୍ଣ୍ଣ ରାଜରାସ୍ତା ଉପରେ ବସି ରହିବା ସଙ୍ଗେ ସଙ୍ଗେ ହଠାତ୍ ଘୋର ପରିବର୍ତ୍ତନ ଘଟିଲା। ସେ କର୍କଶ ରୁକ୍ଷ ଶବ୍ଦ ସ୍ଥାନରେ ଗୋଟିଏ କରୁଣ କଣ୍ଠ କ୍ଷୀଣ ସ୍ୱର ଶୁଣାଗଲା, ପଟ୍ଟନାୟକେ ପଇସାଟିଏ। ସମୟଟା ବସନ୍ତକାଳ। ସେ ବସନ୍ତ ସମୟରେ କବିକଳ୍ପିତ କାବ୍ୟ କବିତାର କୋକିଳ କେଉଁ ଶ୍ୟାମଳ ବନ ଗହଳରେ ଅମୃତ ଢାଳୁଥିବ କେଜାଣି। ସେତେବେଳେ ଆସିକା ନିକଟରେ କୋକିଳର ସ୍ୱର ଶୁଣାଯାଉ ନ ଥିଲା। ମାତ୍ର ଏକମାତ୍ର ଶବ୍ଦ ଜଣାପଡ଼ୁଥିଲା, ପଟ୍ଟନାୟକେ ପଇସାଟିଏ। ଲୋକେ ବସ୍ରୁ ଉତରିଲେ, ବସ୍ରେ ବସିଲେ, ଲୋକେ ପଇସା ଗଣିଲେ, ଟିକଟ ଆଣିଲେ, କିନ୍ତୁ ସେହି କରୁଣ କୋମଳ ସ୍ୱରଟି କିଛି ହେଲେ ପରିବର୍ତ୍ତନ ଘଟିଲା ନାହିଁ। ବରଂ ସେଥିରେ ଟିକିଏ ଲୁଣ ରସାଣି ଦେଇ ଆହୁରି ବିକଳ ଭାବରେ କୁଆଡ଼ୁ ହୃଦୟ ଭିତରେ ପ୍ରତିଧ୍ୱନିତ ହୋଇ ଉଠୁଥିଲା, ପଟ୍ଟନାୟକେ ପଇସାଟିଏ। ସମସ୍ତେ ବୁଲି ଚାହିଁଲେ, ସମସ୍ତେ ମୁହଁ ଫୁରାଇ ଆଣିଲେ, କିନ୍ତୁ ସ୍ୱରଟି କାହା କଣ୍ଠରୁ ବାହାରି ଆଖପାଖ 100-200 ଗଜ ପରିମିତ ଧରଣୀକୁ କରୁଣାର୍ଦ୍ର କରୁଥିଲା। ସେ ସମସ୍ତଙ୍କ ମୁହଁକୁ ଖାଲି ବୁଲି ବୁଲି ଚାହିଁ ଚାହିଁ ଏକାପରି କହିଲା, ପଟ୍ଟନାୟକେ ପଇସାଟିଏ। ପଟ୍ଟନାୟକେ କହନ୍ତି, ପଇସା କାହିଁକି? ଏ ସ୍ୱର ଉତ୍ତର କେହି ଦେଲେ ନାହିଁ। କେବଳ ଖଣ୍ଡିଏ ମାତ୍ର ଛିଣ୍ଡା କନା ଅଣ୍ଟାରେ ଗୁଡ଼ାଇ ଦେଇ ସଂସାରକୁ ନିଜର ବୁକୁହାଡ଼ ଗଣିବାକୁ ଦେଖାଇ ଦେଇ ସେ ଲୋକଟି ଏକାପରି କହି ଚାଲିଥାଏ। କହିବାରେ ଲାଗିଲା, ପଟ୍ଟନାୟକେ ପଇସାଟିଏ। ପାଦ ତାର ଭୂଇଁରେ ଥର ହୋଇ ପଡ଼ୁ ନଥିଲା, ଆଖି ତାର ଭଲ ହୋଇ ଫିଟୁ ନଥିଲା। ସେ ନିଜ ସଂସାରରେ ଅଛି କି ନାହିଁ ବୋଧହୁଏ ଜାଣିପାରୁ ନଥିଲା। ତଥାପି ପ୍ରାଣରେ କି କ୍ଷୀଣ ଆଶା ବହି ଶୁଣୁଥିଲା। ଓଠ ତଳୁ କ୍ଷୀଣ ସ୍ୱର ଉଠୁଥିଲା, ପଟ୍ଟନାୟକେ ପଇସାଟିଏ। ସେ ରଥକୁ ଚାହିଁ ମାଗିଲା, ମିଶ୍ରଙ୍କୁ ଚାହିଁ ମାଗିଲା। ରଥେ ମିଶ୍ରେ ମୁହଁ ବୁଲାଇ ଦେଲେ। ଦାସଙ୍କୁ କହିଲା, ପଟ୍ଟନାୟକେ। ଦାସେ ଚିଡ଼ି ଉଠିଲେ। ପଧାନେ ବସିଥିଲେ ମୁଣ୍ଡରେ ପଗଡ଼ି ଭିଡ଼ି। ସେ ବୋଧହୁଏ ପଧାନ ଡାକ ଶୁଣିଥିଲେ ପଇସା ଦେଇଥାନ୍ତେ। ପଟ୍ଟନାୟକେ ଶବ୍ଦ ତାଙ୍କୁ ବିଗାଡ଼ି ଦେଲା। ପାଳେ ବସିଥିଲେ ଆଗ ଆସନରେ। ସେ ରାଗି ଉଠିଲେ। ତଥାପି ସେହି 30 ଜଣ ଯାତ୍ରୀଙ୍କ ପାଖରେ ସେ ଲୋକଟି 300 ଥର ପଟ୍ଟନାୟକେ ଶବ୍ଦ ଉଚ୍ଚାରଣ କରି ପଇସାଟିଏ ପଇସାଟିଏ ବୋଲି ମାଗିଗଲା। କେହି ହେଲେ ତାର ଏଟା ଅଭ୍ୟାସ, କିଏ କହିଲା ଏଟା ପାଗଳ, କିଏ କହିଲା ଗଞ୍ଜଡ଼, ଆପୁଆ, ଗାଲୁଆ। ସେ ସବୁ ଶୁଣିଲା, ତଥାପି ପ୍ରତିବାଦ କଲା ନାହିଁ। ତିରସ୍କାର ପାଇଲା, ତଥାପି ଆଖିରୁ ଲୁହ ଗଡ଼ାଇଲା ନାହିଁ। ଗାଳି ଶୁଣିଲା, ପାଦ ପଛକୁ ଘୁଞ୍ଚାଇଲା ନାହିଁ। ତା ହାତକୁ ଛୁଇଁଲା ପରି ଅଣିଟିଏ ମୁଁ ବଢ଼ାଇ ଦେଇ କହିଲି, ଆରେ ଏ ପଟ୍ଟନାୟକେ କିଏ? ସେ ଅଣାଟିକି ହାତରେ ଧରି ଆଖି ପାଖକୁ ନେଇ ଟିକିଏ ନିରିଖି କହିଲା, ହାଁ ପଇସାଟିଏ? ଦେଲ ଭଲ କଲ। ନେଇ ତ ଥିଲ, ଦିଅନ୍ତା କିଏ? ମୁଁ ଅବାକ୍ ହୋଇଗଲି। କ୍ଷଣେ ନୀରବ ରହି ପଚାରିଲି, ନେଇଥିଲି କେବେ? ମୁହଁକୁ ସେ ଟିକିଏ ଉପରକୁ ଟେକି ଦମ୍ଭରେ କହିଲା ପରି କହିଲା, କେବେ? 5 ବର୍ଷ ତଳର କଥା ଭୁଲିଗଲ? ସେଇ ଯେ ବାଲିପଦର ଗାଁ ପକ୍କା ଘର ଖଣ୍ଡକ। ସେଇ ଘରେ କ'ଣ ଆଉ ରଘୁ ସୁବୁଦ୍ଧି ଅଛି? ସେ ଆଣିଥିଲା ତମଠୁ ଗୋଟିଏ 500 ଟଙ୍କା। ଏତିକି କହି ଭିକାରୀଟି ଟିକିଏ ଥକ୍କା ହୋଇଗଲା। ବୋଧହୁଏ ତାର ଦମ୍ ପାଇଲା ନାହିଁ। ମୁଣ୍ଡରେ ତାର କ୍ଷୀଣ ଝାଳବୁନ୍ଦା ଦେଖାଗଲା। ଟିକିଏ ଆଖି ମୁଦି ରହି ପୁଣି କହିଲା, ହଁ 500 ଟଙ୍କା। ତାପରେ 5 ବର୍ଷରେ 500 ଟଙ୍କା। ସେ କେବଳ ମୁହଁକୁ ବୋକାଙ୍କ ପରି ଚାହିଁ ରହିଲା। ବସ୍ ଡାକିଲା, ଭେଁ ଭେଁ ଭେଁ, ଫଟ୍ ଫଟ୍ ଫଟ୍। ସତେ ଯେପରି ବସ୍କୁ ମୋ ବଜାରରେ ମୁଁ ଅଟକାଇ ତା କଥା ଶୁଣିବି ଭାବି ପିଚା ତଳେ ଗଦିକି ମାଡ଼ି ବସିଲି। ସେ କହିଲା, ହଁ 500 ଟଙ୍କା। ବିଲ ବାଡ଼ି ଘର ଦ୍ୱାର ସବୁ ଦାଣ୍ଡ
ରେ ବୁଲି ଭିକ ମାଗୁଛି। ତୁମକୁ ଖୋଜୁଥିଲି। ବସ୍ ଧୀରେ ଧୀରେ ଚାଲିଲା। ମୁଁ ମୁହଁ ବଢ଼େଇ ପଛକୁ ଚାହିଁଲି। ବସ୍ ଚାଲିଲା ଫଟ୍ ଫଟ୍ ଫଟ୍। ମୋତେ ଶୁଭିଲା ପଟ୍ଟନାୟକେ ପଟ୍ଟନାୟକେ ପଟ୍ଟନାୟକେ। ଘଟଣା ଠିକ୍ 1.5 ବର୍ଷ ପରେ ଅନେକ ଥର ସେ ବାଟେ ଗଲି, କିନ୍ତୁ ପଟ୍ଟନାୟକେ ଡାକ ସେପରି ଆଉ ଶୁଣାଗଲା ନାହିଁ। କେତେ କାନେଇଲି, କେତେ କାହାକୁ ଭୁଲରେ ଅପେକ୍ଷା କଲି, ପଇସାଟିଏ କାହା ଝୁଲାରେ ପକେଇ କେତେଥର ସନ୍ଦେହରେ ନାଁ ପଚାରିଲି, କିନ୍ତୁ 1.5 ବର୍ଷ ତଳେ ସେହି ବ୍ୟାକୁଳ ପ୍ରାଣ ପଟ୍ଟନାୟକ ଶବ୍ଦଟି ଆଉ ଶୁଣିଲି ନାହିଁ। 1.5 ବର୍ଷ ପରେ ଆସ୍କା ବସ୍ଷ୍ଟାଣ୍ଡରେ ଆଉ ଗୋଟିଏ ଭିକାରୀ ସହ ଦିନେ ସାକ୍ଷାତ ହେଲା। 1.5 ବର୍ଷ ତଳେ ଜଣେ ମାଗୁଥିଲା ପଇସା, 1.5 ବର୍ଷ ପରେ ଏ ଯାଚୁଥିଲା ପଇସା। ଭିକାରୀ ସେ ପୁଣି ଯାଚିବ ପଇସା, ତା ହାତରୁ ନେବ କିଏ? କହି ନିଅନ୍ତି ନାହିଁ, କେବଳ ଦୁଃଖ କରି କହନ୍ତି, ଆହା ଭାଗ୍ୟ ଏଇମିତିକିରେ। ବସି ଖାଇଲା ଯିଏ 7 ସନ୍ତାନ ଖାଇବ, ସେ ଆଜି ଏଇମିତି। ଆହା ଭାଗ୍ୟ ଏଇମିତିକିରେ। ବସି ଖାଇଲେ ଯିଏ 7 ଜନ୍ମ ଖାଇବ, ସେ ଆଜି ଏଇମିତି। ପଟ୍ଟନାୟକେ ପାଗଳ ହୋଇଗଲେ। ପଟ୍ଟନାୟକେ ପାଗଳ ନ ହେବାକୁ ବାଟ କାହିଁ? କେତେ ଲୋକର ତ ତୋଟି ଚିପିଥିଲା। ତାଙ୍କରି ଭୂତ ଏବେ ୟାଙ୍କ ତୋଟି ଧରି ବାଇୟା କରିଦେଇଛି। ଆଉ କିଏ କହେ, ଦେଖେନ ସୁବୁଦ୍ଧି ପରା ୟାଙ୍କ ହେତୁ ବାଇୟା ହେଲା। ଯିଏ ଆଉ ଘରକୁ ଫେରିଲା ନାହିଁ, ୟାଙ୍କୁ ଖୋଜି ଖୋଜି ସେ ସଂସାର ବୁଲିଛି। ଆଜି ପୁଣି ଏ ତାକୁ ଖୋଜି ଖୋଜି ବାଇୟା। ସଂସାର ଯେ ଆତଯାତ କରାଉଛି, ସେ କରେଇଛି ୟାକୁ। ପଟ୍ଟନାୟକ ନାଁ ଶୁଣି ମୋ ମନର ଦକା ପଶିଗଲା। ମୁଁ ତାର ହାତ ଆଡ଼କୁ ହାତ ପତେଇ ଦେଲି। ସେଇ ଜରାଜୀର୍ଣ୍ଣ ଭିକାରୀଟି ମୋ ହାତକୁ ତର ପଇସାଟିଏ ପକାଇ ଦେଇ ହାତଟିକୁ ଧରି ପକାଇଲା। ତାପରେ ପାଗଳ ପରି ହସି କହିଲା, ଦେଖା ହେଲା। କିଛି ନେଇ ନାହିଁ, ସବୁ ରଖି ଦେଇଛି। ସୁବୁଦ୍ଧି, ଯାଉଛ କୁଆଡ଼େ? କେତେବେଳେ ବସ୍ ଛାଡ଼ିଗଲା ଜଣା ନାହିଁ। କେତେବେଳେ ମୋ ହାତ ତା ହାତରୁ ଅଲଗା ହେଲା ଜ୍ଞାନ ନାହିଁ। ମୋ ଗନ୍ତବ୍ୟସ୍ଥଳ ସେଠାରୁ ପ୍ରାୟ 50 ମାଇଲ ଦୂର। ବସ୍ରୁ ଓହ୍ଲାଇ ଚାରିଆଡ଼କୁ ଚାହିଁଲି। ଦେଖିଲି ମୋ ବୁକୁ ଭିତରେ 1.5 ବର୍ଷ ତଳର ସୁବୁଦ୍ଧି ଓ ଘଣ୍ଟାକ ତଳର ପଟ୍ଟନାୟକ ପରସ୍ପରକୁ ଚାହିଁ ପାରିଛନ୍ତି। ଦେଖିଲି ଜଣେ ହତାଶ ପ୍ରାଣରେ ଚାଲି ଯାଉଛି, ଜଣେ ଅନୁତାପରେ ତାକୁ ଟାଣି ଧରୁଛି। ଦୁଇଟି ବ୍ୟଥାତୁର ପ୍ରାଣ ସମାନ ତଳେ ମୋ ଭିତରେ ନୃତ୍ୟ ଆରମ୍ଭ କରିଛନ୍ତି। ତାପରେ ଦିଶିଲା ପାହାଡ଼ ପର୍ବତ, ଜନସ୍ରୋତ, ହାଟ ବଜାର, କିନ୍ତୁ ସୁବୁଦ୍ଧି ଓ ପଟ୍ଟନାୟକ ନାହାନ୍ତି। ଧନଧାନ୍ୟପୂର୍ଣ୍ଣ ବସୁନ୍ଧରାର ଗୋଟିଏ ଧନୀ ଓ ଗୋଟିଏ ଗରିବ ନିଷ୍ଠୁର ଖେଳ, ଗୋଟିଏ ମହାଜନ, ଗୋଟିଏ ଖାତକର ନିର୍ମମ ଲାଳସା। ଇତିହାସର ପୃଷ୍ଠା ସେ ଅତ୍ୟାଚାରୀ ଓ ଅତ୍ୟାଚାରିତର ଭୃଙ୍ଗ ଶରୀର କୁଆଡ଼େ ଧୂଳି ହୋଇଗଲାଣି। ତଥାପି ସେ କରୁଣ ଧ୍ୱନି ମୋ ହୃଦୟରେ ବେଳେ ବେଳେ ପ୍ରତିଧ୍ୱନିତ ହୋଇ ଉଠୁଛି, ପଟ୍ଟନାୟକେ ପଇସାଟିଏ।